ଆପଣ ବହୁତ ଭଲ କବି, ଆପଣ ଭାରି ସରଳ, ଆପଣଙ୍କ କବିତା ମୋତେ ବହୁତ ଭଲ ଲାଗେ, ମୋର ଅନୁବାଦ ଆପଣଙ୍କୁ ଭଲ ଲାଗିଲା ତ? ଯଦି କେବେ ମୌକା ମିଳେ ଆପଣଙ୍କ ପାଖକୁ ଆସି ସାକ୍ଷାତ କରିବେ। ଏହା ଥିଲା ଦାଦା ସାହେବ ଫାଲ୍କେ ପୁରସ୍କାର ପ୍ରାପ୍ତ କବି, ଲେଖକ ତଥା ଗୀତିକାର ଗୁଲଜାରଙ୍କ ପଦ୍ମଶ୍ରୀ ଲୋକ କବିରତ୍ନ ହଳଧର ନାଗଙ୍କ ସହ ମୋବାଇଲ କଥାବାର୍ତ୍ତାର ସାରାଂଶ। ସାରା ଭାରତର 34 ଭାଷାରୁ 289 ଜଣ କବିଙ୍କ 365 ବଛା ବଛା କବିତାକୁ ନେଇ ଗୁଲଜାର ସମ୍ପାଦନ କରିଥିବା ବହୁ ଚର୍ଚ୍ଚିତ କବିତା ସଂକଳନ ଏ ପୋଏମ୍ ଏ ଡେରେ ଗୁଲଜାର ପ୍ରଥମ କବି ଭାବେ କବି ହଳଧରଙ୍କ 5 ଅମୃତ ଏବଂ ଚିଠି ଲେଖୁଛି ଭଳି ହଳଧର କବିତା ମୃତକୁ ସ୍ଥାନିତ କରିବା ସହ ଏକମାତ୍ର ବରେଣ୍ୟ କବି ଭାବେ ହଳଧରଙ୍କ ସଂକ୍ଷିପ୍ତ ପରିଚୟ ଗୁଲଜାର ନିଜେ ଲେଖି ଲୋକକବିଙ୍କୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ତା ସହ ମୋ ବହିର ତୁମେ ସୂର୍ଯ୍ୟୋଦୟ ବୋଲି ନିଜେ ହସ୍ତାକ୍ଷରରେ ଉଲ୍ଲେଖ କରିଛନ୍ତି ଗୁଲଜାର। ସୋମବାର ଦିନ ସନ୍ଧ୍ୟା 5:45 ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କ ମାଧ୍ୟମରେ କନଫରେନ୍ସ କଲ୍ରେ ଗୁଲଜାର ଲୋକକବି ହଳଧରଙ୍କ ସହ କଥା ହୋଇଥିଲେ। ଉଭୟଙ୍କ ବାର୍ତ୍ତାଳାପରେ ହଳଧରଙ୍କୁ ଜଣେ ସରଳ କବି ବୋଲି ସମ୍ବୋଧନ କରିଥିବା ବେଳେ ସମ୍ବଲପୁରୀ କୌଶଳୀ ଭାଷା ଓ ସାହିତ୍ୟ ପ୍ରତି ଥିବା ଆଗ୍ରହ ଓ ଆଦର ନିମନ୍ତେ ଗୁଲଜାରଙ୍କୁ ଶ୍ରୀ ନାଗ କୃତଜ୍ଞତା ଜଣାଇଛନ୍ତି। ତେବେ ଗୁଲଜାରଙ୍କ ବହିରେ ହଳଧରଙ୍କୁ ସାହିତ୍ୟ କୃତିକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଥିବା ଜାଣିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଗୁଲଜାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।